ବାକି ଟଙ୍କା ନ ଫେରାଇବାରୁ ପୋଡ଼ିଦେଲେ ବାଇକ୍। ଏଭଳି ଅଭାବନୀୟ ଘଟଣା ଘଟିଛି ଭଞ୍ଜନଗର ସାନ କୋଦଣ୍ଡା ଗ୍ରାମରେ। ସାନ କୋଦଣ୍ଡା ଗାଁର ରାଜେଶ କୁମାର ବେହେରାଙ୍କ ଇଟା ଭାଟିରେ ରବୀନ୍ଦ୍ର କୁମାର ନାୟକ ନାମକ ଜଣେ ବ୍ୟକ୍ତି କାମ କରୁଥିବା ବେଳେ ରାଜେଶ ତାଙ୍କୁ ପ୍ରାପ୍ୟ ଦେଇନଥିଲେ। ଏହାପରେ ରବୀନ୍ଦ୍ର ରାଗି ଯାଇ ରାଜେଶଙ୍କ ବାଇକ୍ ଭାଙ୍ଗି ଦେଇଥିଲେ। ତେବେ ବାଇକ୍ ସଜାଡ଼ିବା ପରେ ହିଁ ଟଙ୍କା ଦେବାକୁ ରାଜେଶ କହିବାରୁ ରବୀନ୍ଦ୍ର ଉତ୍କ୍ଷିପ୍ତ ହୋଇ ତାଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଏନେଇ ରାଜେଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିବା ସହ ଘଟଣାର ଛାନ୍ଭିନ୍ କରୁଛି।